ନମସ୍କାର। ମକର ସଂକ୍ରାନ୍ତିର ବହୁତ ସାରା ଆପଣଙ୍କୁ ଅଭିନନ୍ଦନ ଜଣାଇ ଆଜି ମୁଁ ଆପଣଙ୍କ ପାଇଁ ମକର ସଂକ୍ରାନ୍ତି ଉପଲକ୍ଷେ ଯେଉଁ ଚାଉଳ ମକର ଚାଉଳ ପ୍ରସ୍ତୁତ କରୁଛି, ତ ସେଥିପାଇଁ ଆପଣ ଦେଖନ୍ତୁ ଏଇ ଆବଶ୍ୟକ ଉପକରଣ ଦରକାର। ଆଉ ଆପଣ ଚାହିଁଲେ ଏଥିରେ ଆଉ ଆପଣଙ୍କର ଇଚ୍ଛା ଅନୁସାରେ ଫଳ ଆପଣ ଆଡ୍ କରିପାରିବେ। ତ ସେଥିପାଇଁ ମେନ୍ ମୁଁ ନେଇଛି ଦେଖନ୍ତୁ କଦଳୀ, ଯୋଉଟାକି ଛୋଟ ଛୋଟ କରିକି କାଟିକି ରଖିଛି, ଆପେଲ ଛୋଟ କରିକି କାଟିକି ରଖିଛି, ଆଉ ଏଇଟା ରଖିଛି ଅଙ୍ଗୁର, ଆଉ ଏଇଟା ରଖିଛି କଳା ଅଙ୍ଗୁର, ଦିଟା ତାକୁ ମଝିରେ ଦିଖଣ୍ଡ କରିଛି, ଆଉ ବେଦନା କିଛିଟା ରଖିଛି ଯୋଉଟାକି ଉପରେ ବି ପକେଇଲେ ସୁନ୍ଦର ଲାଗିବ, ମିଶେଇକି ଆମେ ଦବା, ନଡ଼ିଆ କୋରା, ଆଉ ଏଇଟା ହଉଛି ଛେନା, ଗୁଡ଼ ଯୋଉଟାକି ମୁଁ କୋରିକି ରଖିଛି ଗୁଡ଼, ଅଦା ଛେଚା, ଆଉ ଏଇଟା ଦେଖନ୍ତୁ ଫ୍ରେଶ ଗୋଲମରିଚ ଗୁଣ୍ଡ, ମାନେ ଗୋଲମରିଚକୁ ସାଙ୍ଗେ ସାଙ୍ଗେ ଗୁଣ୍ଡ କରିବେ ସେଇ ଗୋଲମରିଚ ଗୁଣ୍ଡ, ଆଉ ଏଇଟା ଦେଖନ୍ତୁ ମହୁ ଗୋଟେ ଚାମଚ, ଆଉ ଘିଅ ଗୋଟେ ଛୋଟ ଚାମଚ ମିଶେଇକି ୟାକୁ ରଖିଛି ଯୋଉଟା ଆମେ ସେଟା ମିଶେଇବା। ଏଇଟା କ୍ଷୀର, କ୍ଷୀରଟା କଞ୍ଚା କ୍ଷୀର ନେଇଛି, ଆଉ ଏଇଟା ଦେଖନ୍ତୁ ଚାଉଳକୁ ମୁଁ ବାଟିକି ରଖିଛି। ଦେଖନ୍ତୁ ସବୁ ମୁଁ ଫଳ ଯେତକ ନେଇଥିଲି ସବୁ କି ଗୋଟେ ମାଟି ପାତ୍ରରେ ରଖିଛି, କାରଣ ଏଇଟା ସୁବିଧା ଏଥିରେ ଭୋଗ ଦେବା ପାଇଁ। ଆପଣ ପିତଳ ବାସନରେ ବି ଦେଇପାରିବେ କିମ୍ବା ଯେକୌଣସି ଆପଣଙ୍କର ବାସନ ଆପଣଙ୍କୁ ଲାଗୁଥିବ ସେଇଥିରେ ଆପଣ ଦେଇପାରିବେ। ମୁଁ ଏଇନା ସବୁ ଫଳ ଦେଇଦେଲି ଯାହା ଫଳ ଅଛି, ଆଉ ଏବେ ଛେନା ପକଉଛି, ନଡ଼ିଆ ପକଉଛି, ଏବେ ଯୋଉ ଚାଉଳ ନେଇଥିଲି ସେ ଚାଉଳ ଏବେ ପକଉଛି, ଏବେ ଦେଖନ୍ତୁ ଘିଅ ଆଉ ମହୁ, ଏବେ ଯୋଉ ଗୁଡ଼ ଅଛି ଗୁଡ଼, ଅଦା, ଆଉ ଗୋଲମରିଚ ଗୁଣ୍ଡ ଯେତକ ଅଛି ସବୁ ପକେଇଲି। ଏବେ ଦେଖନ୍ତୁ କ୍ଷୀର ପକେଇ ଦବ, କ୍ଷୀର ପକେଇକି ୟାକୁ ଭଲକିନା ଏବେ ଚକୁଡ଼ି ଦବ। ଏବେ ଉପରେ ଉପରେ ମୁଁ ପକେଇବି ଏଇ ଅଙ୍ଗୁର, ଆପଣ ଆପଣଙ୍କ ହିସାବରେ ଆହୁରି ଫଳ ପକେଇ ପାରିବେ। ଆଉ ଏବେ ବେଦନା ପକଉଛି, ତ ୟାକୁ ଭଲକିନା ଆଉଥରେ ଗୋଳେଇ ଦିଅନ୍ତୁ। ଆଉ ଏମିତି ଆପଣ ପ୍ରସ୍ତୁତ କରିବେ ଆପଣଙ୍କର ମକର ଚାଉଳ, ଆଉ ଆପଣ ଭଗବାନଙ୍କୁ ଭୋଗରେ ଚଢ଼େଇ ପାରିବେ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ମକର ଚାଉଳ, ତ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରିକି ଆପଣ ଆପଣଙ୍କର ଠାକୁରଙ୍କୁ ଚଢ଼େଇ ପାରିବେ, ଆଉ ଆପଣ ବନ୍ଧୁ ବାନ୍ଧବଙ୍କୁ ବି ଆପଣ ମକର ଚାଉଳ ଦେଇପାରିବେ। ତ ମୁଁ ଏଠି ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡିଓକୁ। ଧନ୍ୟବାଦ।